ନମସ୍କାର ସାଙ୍ଗମାନେ, କାଲି ଯେହେତୁ ବାହୁଡ଼ା ଯାତ୍ରା ଥିଲା, ସେଥିପାଇଁ ରେଡ଼ି ହେଇକି ବାହାରି ଯାଇଥିଲୁ ଆମେ ବାହୁଡ଼ା ଯାତ୍ରା। କାହିଁକି ନା ଆମର ଭେଲ୍ ତରଫରୁ କଲୋନୀରେ ହେଉଥିଲା ବାହୁଡ଼ା ଯାତ୍ରାର ଆରେଞ୍ଜମେଣ୍ଟ, ସେଥିପାଇଁ ସମସ୍ତେ ଚାଲି ଯାଇଥିଲୁ। ଅଲରେଡ଼ି ରଥ ଟଣା ଆରମ୍ଭ ହେଇଯାଇଥିଲା, ତ ରଥ ଟାଣିକି ସମସ୍ତେ ଯାଇଥିଲୁ ମିଳିମିଶିକି। ଛୋଟ ରଥଟି ବନା ହେଇଥିଲା, ତିନି ମୂର୍ତ୍ତିଙ୍କୁ ସେଥିରେ ବିରାଜମାନ କରିକି ଆମେ ରଥ ଟାଣିକି ଚାରିଆଡ଼େ ବୁଲେଇଥିଲୁ। ଛୋଟ ଛୁଆମାନେ ତ ଥିଲେ, ଆମେମାନେ ବି ରଥ ଦଉଡ଼ି ଟାଣିକି ରଥକୁ ଟାଣି ଟାଣି ନେଇଥିଲୁ। ସମସ୍ତେ ପଛରେ ଆସୁଥାନ୍ତି, ଆଗେ ଆଗେ ସମସ୍ତେ ଚାଲୁଥାନ୍ତି। ଘଣ୍ଟ କୀର୍ତ୍ତନ ସହିତ ଠାକୁରଙ୍କୁ ନାମ ଜୟଗାନ କରିକି ସମସ୍ତେ ବାହାରି ଯାଇଥିଲୁ ବାହୁଡ଼ା ଯାତ୍ରା ଅଭିମୁଖେ। ସମସ୍ତେ ମିଳିମିଶି ଏହି ତ ପାଳନ କରିବାର କିଛି ମଜା ଥାଏ ନା। ତ ଯେହେତୁ ଘରଠାରୁ ବାହାରୁ ରହୁଛୁ, ଏହିପରି ହିଁ ଆମକୁ ସବୁକିଛି ପର୍ବ ସେଲିବ୍ରେସନ୍ କରିବାକୁ ପଡ଼ୁଛି କଲୋନୀ ମିଳିମିଶିକି। ତ ଠାକୁରଙ୍କୁ ନେଇ ଆସିକି ନିଜ ସ୍ଥାନରେ ବିରାଜମାନ କରିଦେଇଥିଲେ, ପହଞ୍ଚି ଯାଇଥିଲୁ। କୀର୍ତ୍ତନର ତାଳେ ତାଳେ କେତେ ସମୟ ଅତିବାହିତ କରିସାରିଲା ପରେ ଠାକୁରଙ୍କୁ ନିଜ ସ୍ଥାନରେ ବିରାଜମାନ କରିଥିଲେ। ତାପରେ ପ୍ରସାଦ ସେବନ ଟାଇମ୍ ଯେହେତୁ ହୋଇଯାଇଥିଲା, ସମସ୍ତେ ବସି ଯାଇଥିଲୁ ନିଜ ନିଜ ସ୍ଥାନରେ। କାହିଁକି ନା ପ୍ରସାଦ ତ ଦେବେ, ଠାକୁରଙ୍କୁ ପୂଜା ହେଇଛି, ପ୍ରସାଦ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ପ୍ରସାଦରେ ବହୁତ କିଛି ଦିଆହେଇଥିଲା। ତା ସହିତ ହେଇଥିଲା ଖେଚୁଡ଼ି, ଘାଣ୍ଟ, ପାମ୍ପଡ଼, ମିଠା ସବୁକିଛି ତାହାକୁ ଦେଇ ଦେଇଥିଲେ। ତ ଝିଅକୁ ବି ମୋ ପାଖରେ ବସେଇଥିଲି, ସିଏ ବି କିଛି ଖାଇଥିଲା ପ୍ରସାଦ। ଆଉ ମୁଁ ବି, ଆମେ ଆମର ଡିନର୍ରେ କରିଦେଇଥିଲୁ, ପ୍ରସାଦ ଗ୍ରହଣ କରିକି ଘରକୁ ଆସିଥିଲୁ। ତାପରେ ଝିଅ ବା ମୁଁ ଖାଇଥିଲୁ। ସବୁ ଲେଡ଼ିଜ୍ ମାନେ ଉଠି ସାରିଲା ପରେ ବସିଯାଇଥିଲେ ଜେଣ୍ଟସ୍ ଗୁଡ଼ାକ, ତା ପାପା ମଧ୍ୟ ବସିଯାଇଥିଲେ। ଏସବୁ ପରିମାଣରେ ସେମାନଙ୍କର ଯେ ପ୍ରସାଦ ସେବନ ସରି ସାରିଲା ପରେ ଆମେ ସେମାନଙ୍କୁ ୱେଟ୍ କରିଥିଲୁ। ୱେଟ୍ କରିସାରିଲା ସେ ସମୟରେ ଝିଅ ତା'ର ଖେଳା ଖେଳି ସାରିକି ଆମେ ଘରକୁ ପଳେଇ ଆସିଥିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରୁଥିବ ଚ୍ୟାନେଲ୍କୁ।